ନମସ୍କାର, କୁହୁ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ତ ଆପଣ ଦେଖିକି ଜାଣିସାରିଥିବେ, କଙ୍କଡ଼ାକୁ ନେଇକି ଆଜି ଗୋଟେ ନୂଆ ରେସିପି ଆମେ ବନେଇବା, କଙ୍କଡ଼ା ଆଳୁ ଝୋଳ। ଚାଲନ୍ତୁ, କଙ୍କଡ଼ାକୁ ଆମେ ଭଲ ଭାବରେ ସଫା କରିନେବା। ସବୁଠୁ ଡିଫିକଲ୍ଟ କାମ ହେଲା କଙ୍କଡ଼ା ସଫା କରିବା, ସେଇଟା ବହୁତ କଷ୍ଟ। ଆଉ ଯିଏ ତା ଟ୍ରିକ୍ ଜାଣିଛି, ତା ପାଇଁ ସବୁଠୁ ଇଜି। ଏମିତି ଭଲ ଭାବରେ ଆମେ କଙ୍କଡ଼ାକୁ ସବୁ ସଫା କରିନେବା। ଆଉ କଙ୍କଡ଼ା ସଫା କଲାବେଳେ ବହୁତ କଷ୍ଟ ଲାଗିଥାଏ, ଆଉ କ'ଣ କରିବା, ଖାଇବାକୁ ହେଲେ ତ କଷ୍ଟ କରିବାକୁ ପଡ଼ିବ। ଆକୁ ଭଲ ଭାବରେ ଧୋଇ ନେବେ। ଭଲ ଭାବରେ 2ରୁ 3 ଥର ଧୋଇ ସାରିଲା ପରେ ଆକୁ ଚାଲନ୍ତୁ, ଆମେ ବି ଭଲ ଭାବରେ ଧୋଇ ନେବା। କଙ୍କଡ଼ାକୁ ସବୁବେଳେ ଟିକେ ଭଲରେ ଧୋଇବେ, କାରଣ ସେଥିରେ ବହୁତ ବାଲି ଲାଗିଥାଏ। ଧୋଇକି ନେଇକି ତାକୁ ଲୁଣ ହଳଦୀ ଗୋଳେଇକି ଆକୁ ଅଧଘଣ୍ଟେ ରେଷ୍ଟ ଛାଡ଼ି ନେବେ। ଏଇଠି ଆମେ ଲୁଣ ହଳଦୀ ଗୋଳେଇବା ଷ୍ଟାର୍ଟ କରିଦେଲୁ, ଦେଖିପାରୁଥିବେ। ଏଇଠି ଭଲ ଭାବରେ ଆପଣ ଲୁଣ ହଳଦୀକି କଙ୍କଡ଼ା ସାଙ୍ଗରେ ମିଶାଇ ନେବେ। ଆଉ ଯେହେତୁ ଆମେ ଏଇଟା ଚୁଲିରେ ବନାଉଛୁ, ଆଉ କରେଇ ତାତି ଯାଇଥିଲା, ତେଲ ପକାଇ ନେଇଛୁ। ଚାଲନ୍ତୁ, ଏବେ କଙ୍କଡ଼ାକୁ ପକାଇ ନେବା କରେଇରେ। ଆକୁ ଭଲ ଭାବରେ ଭାଜିବେ। ଦେଖନ୍ତୁ, ପକଉ ପକଉ କଙ୍କଡ଼ାର କଲର୍ ଚେଞ୍ଜ ଆସିଗଲାଣି। ଆଉ ଏମିତି ଆପଣ ଆକୁ ଟିକେ ଭାଜିବେ। ଯେହେତୁ ମୁଁ ଚୁଲିରେ କରୁଛି, ଆଉ ସେଥିପାଇଁ ମୋତେ ସବୁ ପ୍ରିପାରେସନ୍ କରିକି ରଖିବାକୁ ପଡ଼ୁଛି ଫାଷ୍ଟ, ଆଉ ଭିଡ଼ିଓ କଲାବେଳେ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଏମିତି ଭଲ ଭାବରେ ଆକୁ ଭାଜି ସାରିଲା ପରେ ଯେମିତି ମାଛ ଭାଜନ୍ତି, ସେମିତି ହିଁ ଭାଜିବେ। ଆମର ଏଇଠି କଲର୍ ପୁରା ଚେଞ୍ଜ ହେଇସାରିଲାଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣ କେମିତି ତରିକାରେ ବନାନ୍ତି, ମୋତେ ସେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୁଁ ମୋ ପ୍ରୋସେସ୍ରେ ଆପଣଙ୍କୁ ସେୟାର କରୁଛି, ଆପଣ କେମିତି ବନାନ୍ତି ମୋତେ ଟିକେ କମେଣ୍ଟରେ ନିହାତି ଜଣାଇବେ। ଏଇଠି କଙ୍କଡ଼ା ଭଜାକୁ ଆମେ କାଢ଼ି ନେଇଛୁ, ଆଉ ବାକି ଯାହା ଅଛି ସେସବୁକୁ ପକାଇ ନେବା କରେଇରେ। ଆଉ ମସଲା ଏଇଠି ମୁଁ ରେଡ଼ି କରିକି ନେଇ ଆସିଛି। ଗୋଟେ ପିଆଜ, ରସୁଣ କିଛି 10ରୁ 15 କୋଲା, ଛୋଟ ପିସ୍ ଅଦା ଆଉ ଗୋଟେ ଟମାଟୋ, ଆକୁ ଭଲ ଭାବରେ ଗ୍ରାଇଣ୍ଡର କରିନେବେ। ଆଉ ଗୋଟେ ହାଫ୍ ପିଆଜକୁ ମୁଁ ଏଇଠି କାଟି ନେଇଛି, ଆଉ ହାଫ୍ ଟମାଟୋ କାଟି ନେଇଛି, ଆଉ ତେଜ, ଗୋଟେ ଟୁକୁଡ଼ା ଡାଲଚିନି ଆଉ ଚିନି, ଏସବୁକୁ ତେଲରେ ମୁଁ ପକାଇ ନେଲି। ଆଉ ଚିନି ଟିକେ କଲର୍ ଚେଞ୍ଜ ଆସିଲା ପରେ ପିଆଜକୁ ଏଇଠି ମୁଁ ପକାଇ ନେଉଛି। ଚାଲନ୍ତୁ, ଏଇଠି ପିଆଜ ପକାଇ ନେବା। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ଆସିଲାଣି। ଏଇଠି ମୁଁ ପିଆଜ ପକାଇ ନେଲି, ଆଉ ପିଆଜକୁ ଭଲ ଭାବରେ ମିଶାଇ ନେବେ। ଯେହେତୁ ମୁଁ ଚୁଲିରେ କରୁଛି, ଦେଖନ୍ତୁ ପୁରା ଜଲ୍ଦି ଜଲ୍ଦି ହିଁ ହେଇଯାଉଛି, ଆଉ ତ ସିମ୍ କରିହେବନି ନା। ଆଉ ମସଲା ବାଟି ରଖିଥିବା ଯେଉଁ ମସଲାକୁ ଏଇଠି ପକାଇ ନେବେ, ଟମାଟୋ ବି ସେଇଠି ପକାଇଦେଲେ ଚଳିବ। ଏଇଠି ଭଲ ଭାବରେ ମସଲାକୁ ମିଶାଇ ନେବେ। ମସଲା ଭଲ ଭାବରେ କଷି ହେଇଗଲା ପରେ ଆପଣ ଏଇଠି ଲଙ୍କା ପାଉଡ଼ର ଟିକେ ପକାଇବେ। ଫାଷ୍ଟ ଲଙ୍କା ପାଉଡ଼ର ପକାଇବା ଦ୍ୱାରା ଆମର ଟିକେ ମସଲାର କଲର୍ ଚେଞ୍ଜ ହେଇଥାଏ। ଦେଖନ୍ତୁ, ଏଇଠି ମୁଁ ମସଲାକୁ ଭଲ ଭାବରେ କଷି ନେଉଛି ଆଉ ଲଙ୍କା ପାଉଡ଼ର ପକାଇ ନେଇଛି। ଦେଖନ୍ତୁ, ଏଇଠି ମୋର ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଟିକେ ପାଣି ଦେଇକି ଆଉ ଟିକେ କଷେଇ ନେଉଛି, ଯାହାଫଳରେ ମସଲାଟା ଆମର ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ମସଲା ଆମର କଲର୍ ପୁରା ଚେଞ୍ଜ ହେଇସାରିଲାଣି। ଆଉ ମସଲା ମୁଁ ଯାହା ରଖିଛି, ତାକୁ ଟିକେ ପାଣିରେ ଆମେ ଦେଇକି ବତୁରେଇ ନେବା। ବତୁରେଇବା ଦ୍ୱାରା ମସଲାଟା ବେଶୀ ଟେଷ୍ଟ ଲାଗିଥାଏ। ମସଲାଟାକୁ ଏମିତି ଭିଜେଇ ଦେବେ। ଭିଜେଇବା ଦ୍ୱାରା ପାଣିରେ ମସଲାଟା ଭଲ ଭାବରେ ଆମର ମାନେ ସଫ୍ଟ ହେଇଯାଇଥାଏ। ଦେଖନ୍ତୁ, ଏଇଠି ମୋ ମସଲାର କଲର୍ ଚେଞ୍ଜ ଆସିଲାଣି। ଚାଲନ୍ତୁ, ସେଇ ମସଲା ଯାହା ରଖିଥିବା ତାକୁ ଏଇଠି ପକାଇ ନେବା। ଦେଖନ୍ତୁ, ଆଉ ଟିକେ କଷି ନେଉଛି। ଦେଖନ୍ତୁ, ପୁରା ଅଏଲ୍ ଉପରକୁ ଆସିସାରିଲାଣି। ଏବେ ଯେଉଁ ମସଲାଟା ଆମେ ରଖିଥିବା, ମୁଁ ଏଇଠି ମସଲା ନେଇଛି ଗୋଟେ ଚାମଚ ଚିକେନ୍ ମସଲା, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଅଳ୍ପ ଟିକେ ଟିକେ, ଆଉ ଲଙ୍କା ପାଉଡ଼ର ତ ଫାଷ୍ଟ ମୁଁ ପକାଇ ନେଇଥିଲି। ବାସ୍, ସେତିକି ହିଁ ମସଲା ମୁଁ ନେଇଛି, ଆଉ କିଛି ନାହିଁ। ଆପଣ ଦେଖିକି ଜାଣିପାରୁଥିବେ, ପୁରା କମ୍ ମସଲା ହିଁ ମୁଁ ୟୁଜ୍ କରେ ସବୁବେଳେ। ଆଉ ଏଇଠି ମୁଁ ଲୁଣ ପକାଇ ନେଉଛି ସ୍ୱାଦ ଅନୁସାରେ। ଚାଲନ୍ତୁ, ଆକୁ ଟିକେ ଆଉ ଭଲ ଭାବରେ କଷିଦେବା। ଆମର ମସଲାର କଲର୍ ପୁରା ଚେଞ୍ଜ ହେଇସାରିଛି। ଆସନ୍ତୁ, ଟିକେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇକି ଆଉ ଟିକେ ଭଲ ଭାବରେ କଷିଦେବା। ଭଲ ଭାବରେ ମସଲାଟା ଯେତେ ମିଶିବ, ସେତେ ଟେଷ୍ଟ ହିଁ ଆସିବ। ଆଉ ଦେଖନ୍ତୁ, ମୋର ଏଇଠି ପୁରା ଚେଞ୍ଜ ହେଇସାରିଲାଣି ମସଲାଟା। ଏବେ ଚାଲନ୍ତୁ, ଆଳୁ ଯେଉଁ ସିଝେଇକି ରଖିଥିବା, ସେଇ ସିଝା ଆଳୁକୁ ଏଇଠି ପକାଇବା। ଯେହେତୁ କଙ୍କଡ଼ାଟା ଆମର ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ଆଳୁ ସିଝେଇ ନେଇଛି। ସିଝା ଆଳୁ ପକାଇବା ଦ୍ୱାରା ତରକାରୀର ଟେଷ୍ଟ ଟିକେ ଭଲ ଲାଗିଥାଏ। ଆଉ ଏଇ ଚାଲନ୍ତୁ, ଭଲ ଭାବରେ ମିଶାଇ ନେବା। ଆପଣ ତ ଦେଖିପାରୁଥିବେ କେତେ ଟେଷ୍ଟ ଦେଖାଯାଉଛି, ଆଉ ଖାଇବାକୁ କେତେ ଟେଷ୍ଟ ନ ହେଇଥିବ। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଯାଉଛି, ତ କ'ଣ କରିବା, ଟିକେ ଭଲ ଜିନିଷ କରିବାକୁ ହେଲେ ତ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ଆଉ ଏ ଦେଖନ୍ତୁ, ଆମର ଆଳୁ ବି ଭଲ ଭାବରେ କଷି ହେଇସାରିଲାଣି। ଆଉ ଟିକେ ଭଲକି କଷେଇ ନେବା। ତାପରେ ଏଇଠି ମୁଁ ଗରମ ପାଣି ନେଉଛି। ଆପଣ ସବୁବେଳେ ତରକାରୀ କଲାବେଳେ ଗରମ ପାଣି ହିଁ ନେବେ, କାରଣ ଗରମ ପାଣିରେ। ମାନେ ବହୁତ ଟେଷ୍ଟ ଭଲ ଆସିଥାଏ। ମୁଁ ଯେତିକି ଜାଣିଛି, ଆପଣ ସବୁବେଳେ ଗରମ ପାଣି ହିଁ ନେବେ। ଦେଖନ୍ତୁ, ପାଣି ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେବେ। ଯେହେତୁ କଙ୍କଡ଼ାଟା ଟିକେ ସିଝିବ, ସେଥିପାଇଁ ପାଣି ଟିକେ ବେଶୀ ନେଇଥିବେ। ଦେଖନ୍ତୁ, ଏଇଠି ଆମେ ଚାଲନ୍ତୁ କଙ୍କଡ଼ା ସବୁ ଗୁଡ଼ାକ ପକାଇ ନେବା। କଙ୍କଡ଼ା ତରକାରୀଟା ବେଶୀକରି ଭଲ ଲାଗିଥାଏ ଖାଇବା ପାଇଁକା। ଆଉ କଙ୍କଡ଼ାକୁ ଯେତିକି କଷ୍ଟ ଲାଗେ ଖାଇବା ପାଇଁକା, ତାଠୁ ତା ଝୋଳଟା ବେଶୀ ଟେଷ୍ଟ। ଯିଏ ଖାଇଥିବ ସେ ହିଁ ଜାଣିଥିବ ସିଓର। ଆପଣ କେମିତି ତରିକାରେ ବନାନ୍ତି, ମୋତେ ଟିକେ କମେଣ୍ଟରେ ନିହାତି ଜଣାଇବେ। ଆଉ ମୋ ରେସିପିଟା ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏଇଠି ମୁଁ ସବୁ କଙ୍କଡ଼ାକୁ କରେଇରେ ପକାଇ ନେଉଛି। ଆଉ କିଛି କରିବା ଦରକାର ନାହିଁ। ଆକୁ 10 ମିନିଟ୍ ଖାଲି ଛାଡ଼ିଦେବେ ଫୁଟିବା ପାଇଁକା। ଆଉ 10 ମିନିଟ୍ ପରେ ଆମର କଙ୍କଡ଼ା ଆଳୁ ଝୋଳ ପୁରା ଏକଦମ ପ୍ରସ୍ତୁତ ହେଇଯିବ। ଆଉ ଦେଖନ୍ତୁ, କରେଇରେ ମୁଁ ସବୁ କଙ୍କଡ଼ା ପକାଇ ନେଇଛି। ଆକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ଆଉ ଯେହେତୁ ମୁଁ ଚୁଲିରେ କରୁଛି, ମୋତେ ଟିକେ ଦେଖି ଚାହିଁ ହିଁ କରିବାକୁ ପଡ଼ୁଛି। ଆଉ ଚୁଲିରେ କଲେ ବହୁତ ସହଜ, ବହୁତ ଟେଷ୍ଟ ବି ଲାଗିଥାଏ। ଚୁଲିରେ ଭଲ ଜାଳ ଗୋଟେ ପକାଇ ନେବେ, ସେ ତାର ଆସ୍ତେ ଆସ୍ତେ ଜଳିବ, ଆପଣ ଆସ୍ତେ ଆସ୍ତେ ହିଁ କରିବେ। ଖାଲି ନଜର ରଖିବେ ଯେ କେଉଁ ଟାଇମ୍ରେ କେଉଁଟା ହିଁ ପକାଇବା ଦରକାର, କାହିଁକିନା ନହେଲେ କରେଇରେ ଯାହା ପକାଇଥିବେ ସେ ସବୁ ପୋଡ଼ିଯିବ। ଖାଲି ନଜର ରଖିକି ହିଁ କରିବାକୁ ପଡ଼ିବ। ଆଉ ସେଥିପାଇଁ ମୋତେ ଭିଡ଼ିଓ କଲାବେଳେ ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଏଇଠି ଆମର 80% ତରକାରୀ ହେଇସାରିଲାଣି। ଆଉ ଟିକେ କଙ୍କଡ଼ା ସିଝିବ। ଦେଖନ୍ତୁ, କଲର୍ ବି ଚେଞ୍ଜ ଆସିଲାଣି, ଦେଖିପାରୁଥିବେ କଲର୍ ପୁରା ଚେଞ୍ଜ ହେଇଗଲାଣି। ଆଉ କିଛି ସମୟ ମଧ୍ୟରେ ଆମର କଙ୍କଡ଼ା ଆଳୁ ଝୋଳ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ଦେଖୁଛି କେମିତି ସିଝିଲାଣି କି ନାହିଁ। ଆଉ ଦେଖନ୍ତୁ, ଏଇଠି ମୋ ତରକାରୀ ପୁରା ଏକଦମ ରେଡ଼ି। ଆଉ ଏଇଟା ମୁଁ ଗ୍ରେଭି ଟାଇପ୍ର ହିଁ ବନେଇଛି। ଆପଣ କେମିତି ବନେଇକି ଖାଆନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଦେଖନ୍ତୁ, ମୁଁ ଏଇଠି ଭାଙ୍ଗିକି ଦେଖାଉଛି, ଖୁବ୍ ଜଲ୍ଦି ହିଁ ଭାଙ୍ଗି ଯାଉଛି ହାତରେ ଧରୁ ଧରୁକା, ଦେଖିପାରୁଥିବେ। ଆଉ ଏଇଠି ଭଲ ଭାବରେ କଙ୍କଡ଼ା ଭାଙ୍ଗି ଯାଉଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ।